जे 1 ଲକ୍ଷ ଯେ କେତେ ହଜାର 1 ଲକ୍ଷ ହେଲା 1 ଲକ୍ଷ 1 10 100 1000 1 ଲକ୍ଷ 1 ଲକ୍ଷ 1 ଲକ୍ଷ ଯେ କେତେ ହଜାର ପଚାରୁଛି ମୁଁ କ'ଣ କହିଲି କମା ଦେଇକି ଆଗ ଆମେ କରିଦେବା 1 10 100 1000 ଏଇଟା ଆମର ହଜାର ହେଉଛି ତେଣୁ କମା ଦେଇଦେଲା ତେଣୁ 1 ଲକ୍ଷ ଯେ କେତେ ହଜାର 1 10 100 1000 ଏଇଠି ହଜାର ହେଉଛି ତେଣୁ ଆମେ କମା ଦେଇଦେଲେ ଏଇଟା ତାହେଲେ କେତେ ହଜାର ହେଲା କମାଟା ଏଠି ଦିଆହେଲା ତାହେଲେ ଏଠି କମା ପୂର୍ବରୁ ସଂଖ୍ୟାଟି କେତେ ଅଛି 10 ତେଣୁ 1 ଲକ୍ଷ ଯେ କେତେ ହଜାର 1 ଲକ୍ଷ ଯେ 10,000 ବୁଝିପାରିଲା ତାପରେ କ'ଣ ଦେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେ କେତେ ଡ୍ୟାଶ୍ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ହେଲା ଡ୍ୟାଶ୍ଟି 6 ଅଙ୍କ ବିଶିଷ୍ଟ ତାହେଲେ 1 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି 1 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଏଠି 1 2 3 4 5 6 7 8 1 2 3 4 5 6 7 8 9 9ଟି 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି 90ଟି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି 900ଟି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି 9000 ସେଠି 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ହେଲା ବୁଝିପାରିଲ ସରି ଏଠି 1 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଅଛି 1 ଅଙ୍କ ବିଶିଷ୍ଟ ସଂଖ୍ୟା 10ଟି ଅଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା 100ଟି ଅଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା 1000 ଅଛି ସେମିତି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏତିକି ଅଛି 1ରେ 6ଟା ଶୂନ ଦେଇଦେବା ତାପରେ 100,000 ଯେ 100,000 ଯେ ଏତିକି ସଂଖ୍ୟାଟି 1 10 100,000 100,000 ଯେ କେତେ ହେବ 1 10 100,000 ଆଉ 1 ଲକ୍ଷ 1 ଲକ୍ଷ ବୁଝିହେଲା 1 ଲକ୍ଷ ଯେ 100,000 ତାପରେ ଦେଲା ଯେକୌଣସି ସଂଖ୍ୟାର ଡାହାଣରେ 3ଟି ଶୂନ ବସାଇଲେ ତାହା ମୂଳ ସଂଖ୍ୟାର କେତେ ଡ୍ୟାସ୍ ଗୁଣ ହେବ ଯେକୌଣସି ସଂଖ୍ୟାର ଡାହାଣରେ ମନେକର ଗୋଟିଏ ସଂଖ୍ୟା ନେଲେ 3 34 ନେଲେ ସଂଖ୍ୟାଟି ତାର ଡାହାଣ ମାନେ ଏପଟେ ହେଲା ବାମ ଏଠି ହେଲା ଡାହାଣରେ ଗୋଟେ ଶୂନ ବସେଇଲେ ଡାହାଣ ଯେକୌଣସି ସଂଖ୍ୟାର ଡାହାଣରେ 3ଟି ଶୂନ ବସାଇଲେ ଆଚ୍ଛା ତାହେଲେ ମୁଁ ତାକୁ ଛୋଟ ସଂଖ୍ୟାଟା ଦେଉଛି ଗୋଟିଏ ତାର ସଂଖ୍ୟା ନେଲେ 3 ତାର ଡାହାଣରେ 3ଟି ଶୂନ ବସେଇଲେ ତାହା ମୂଳ ସଂଖ୍ୟାର କେତେ ଗୁଣ ହେବ ମୂଳ ସଂଖ୍ୟାଟି ଯେ କେତେ 3 ତାହେଲେ 3ର କେତେ ଗୁଣ ହେଲା 3000 1000 ଗୁଣ ହେଲା ବୁଝିହେଲା ଯଦି ଏଠି 3 ସାଇଡ଼୍ରେ ଗୋଟିଏ ଶୂନ ବସାଇଥାନ୍ତି ତାହେଲେ ତାର କେତେ ଗୁଣ ହେଲା ମୂଳ ସଂଖ୍ୟାଟି 3 ହେଲେ ଏଠି କେତେ ତାହେଲେ କେତେ ଗୁଣ ବଢ଼ିଲା 3 10 ଗୁଣ ଏଠି ବଢ଼ିଲା ସେମିତି 3ରେ ଯଦି ଡାହାଣ ପଟରେ 2ଟା ଶୂନ ବସାଇଦେବେ ତାହେଲେ ଇଏ କେତେ ଗୁଣ ବଢ଼ିଲା 100 ଗୁଣ ବଢ଼ିଲା ବୁଝିପାରିଲ ତାହେଲେ 3ଟି ଶୂନ ବସାଇଲେ କେତେ ତା ମୂଳ ସଂଖ୍ୟାରେ କେତେ ଗୁଣ ହେବ 1000 ଗୁଣ ହେବ 1000 ଗୁଣ ହେବ 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା ଡ୍ୟାସ୍ ଅଟେ ଆଚ୍ଛା ଆମର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେ 9,999 ହେଉଛି ତାପରେ ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି ତେଣୁ ଏଇଟା କେତୋଟି ଆରମ୍ଭ 1ରୁ ଆରମ୍ଭ ପ୍ରଥମ ଅକ୍ଷର 8,05,000ରେ କେତୋଟି ଶୂନ ଅଛି 8,05,000 ତାହେଲେ 5 ତାହେଲେ 1 ଘରେ 8 ଲକ୍ଷ 1 10 100 1000 ଲକ୍ଷ ତାହେଲେ 8 ଲକ୍ଷ 1 10 100 1000 ଲକ୍ଷ 8,05,000 ସଂଖ୍ୟାଟି ଆମେ ଲେଖିଲେ ତା ଦେହରେ କେତୋଟି ଶୂନ ରହିଲା 4ଟି ଶୂନ ତାପରେ ଦେଲା 3 ଏଠାରେ 2ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ
ताले ये जो 2 रे 1 10 100 1000 ये जो 2 रो स्थानीय मान केते 2000 ताले एठी जो 2 रो स्थानीय मान केते 2 ताले ता भीतर प्रभेद कौन एठी 1 स्थान अच्छे एठी 1000 स्थान अच्छे बुझिपारल ता प्रभेद माने केते प्रभेद এটা তো 10 ଅଳୁତକୁ କ'ଣ କୁହାଯାଏ 10 ଅଳୁତକୁ ଲେଖିଦେଇଛେ 10 ଅଳୁତକୁ 1 10 100 1 10 100 1000 10 ଅଳୁତକୁ କ'ଣ କୁହାଯିବ 1 ଲକ୍ଷ ତ ତାହେଲେ 1 ଲକ୍ଷ 415କୁ ଅଙ୍କରେ ଲେଖିଲେ କେମିତି ହେବ 1 ଲକ୍ଷ 415 ତେଣୁ ଆମେ ଡାହାଣ ପଟରୁ ଆଗ 15 ଲେଖିଦେଲେ ତାପରେ ଏଇଟା 1 10 15 ହେଲା ତାପରେ 400 1 10 100 ସବୁ ଜାଗାରେ 4 ଲେଖିଲେ ତାପରେ 1 ଲକ୍ଷ ଦେଇଛି 1 10 100 1000 ଅଳୁତ ଲକ୍ଷ ଲକ୍ଷ ଜାଗାରେ 1 ଲେଖିଦେଲେ ତାହେଲେ ମଝିରେ କିଛି ଦେଇନି ଆମକୁ ଯେହେତୁ ଆମେ ଆଖି ବୁଜି ଦୁଇଟା ସମାନ ମିଶେଇଦେବା ତାହେଲେ ହେଇଗଲା 1 ଲକ୍ଷ 415 ତାପରେ ଦେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ର ସ୍ଥାନୀୟ ମାନ କେତେ ହେବ ନା 5 ପାଖରେ କେତେ ଶୂନ ଲାଗିବ 1 2 3 4 5 ଏଇଟା ହେବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯେ କେତେ ଏତିକି ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମେ କ'ଣ କରିବା ନା 1 ଫେଡ଼ିବା ଏହା ହେଇଯିବ କେତେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାପରେ ଦେଲା ଏଇ ସଂଖ୍ୟାରେ 16ର ସ୍ଥାନୀୟ ମାନ କେତେ 16ର ସ୍ଥାନୀୟ ମାନ କିଛି ନଥାଏ